ଆମର ଭାରତ ସରକାରଙ୍କର ପେଟ୍ରୋଲିୟମ ବିଭାଗ ଦ୍ୱାରା ଚାଲୁଥିବା ଇଏ SDI ଧୀରେ ଧୀରେ ତା'ର କଳେବର ବୃଦ୍ଧି କରିବାରେ ଲାଗିଛି। କିଛି ମାସ ପୂର୍ବରୁ ୟାକୁ ଆମେ ପୂର୍ଣ୍ଣାଙ୍ଗ କ୍ୟାମ୍ପସ୍ର ଆମେ ଲୋକାର୍ପଣ କରିବା ପାଇଁ ଏଠିକି ମୁଁ ଆସିଥିଲି। ଆଜି ଏଠି ମୋତେ ସୁଯୋଗ ମିଳିଲା ୟାର ନୂଆ ଅଡିଟୋରିୟମକୁ 1200 ସଂଖ୍ୟା ବିଶିଷ୍ଟ ଅଡିଟୋରିୟମକୁ ଲୋକାର୍ପଣ କରିବା ପାଇଁ। ଏ କ୍ୟାମ୍ପସ୍ 47 ଏକର ଜାଗାରେ ହେଇଛି, ଆଉ କିଛି ଅତିରିକ୍ତ ଜାଗାର ବି ଆବଶ୍ୟକତା ହେଉଛି। ଏଇଠି ଏ ପ୍ରକାର ଏକ ପ୍ରଶିକ୍ଷଣ କେନ୍ଦ୍ର ହେବ, ଯେଉଁଠୁ ଆମ ରାଜ୍ୟ ଭିତରେ ଥିବା ଶିଳ୍ପାନୁଷ୍ଠାନ, ଆମ ରାଜ୍ୟ ବାହାରେ ଥିବା ଶିଳ୍ପାନୁଷ୍ଠାନ, ବିଦେଶରେ ଥିବା ବି ଯେଉଁମାନଙ୍କର ସର୍ଭିସ୍ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ସେ ଇଣ୍ଡଷ୍ଟ୍ରି ଏଇ ଇନଷ୍ଟିଚ୍ୟୁଟ୍କୁ ଆଖି ଉଠାଇକି ଦେଖୁ, ଏଠିକାର ଗୁଣବତ୍ତା, ଏଠିକାର ପିଲାମାନଙ୍କର କ୍ୟାପାସିଟିକୁ ଆକର୍ଷିତ ହେଇକି ଆସୁ, ସେ ପାଇଁ ଏକ ଜାତୀୟ ସ୍ତରର ଅନୁଷ୍ଠାନକୁ ଏଠି କରିବା ପାଇଁ। ଆମର ପିଲାମାନେ ଏଠି ପଢ଼ିଲା ବେଳେ କୌଣସି ଗୁଣରେ ଭାବନ୍ତୁ ନାହିଁ ଯେ ଆମେ IIT IIM କିମ୍ବା କୌଣସି ୟୁନିଭର୍ସିଟିଠୁ କମ୍ ଅବସ୍ଥାରେ ଅଛୁ। ସେଇପାଇଁ ଇଏ ଅଡିଟୋରିୟମକୁ ଆଜି ଲୋକାର୍ପିତ କରାଗଲା, ବହୁତ ଭଲ ଅଡିଟୋରିୟମ ହେଇଛି। ଇଏ ଅଡିଟୋରିୟମର ନାମ ଆଜିଠୁ ବକ୍ସି ଜଗବନ୍ଧୁ ଦକ୍ଷତା ସଭାଗାର ହେବ। ଏଇଟା ଗୋଟେ ବଡ଼ ଉପଲବ୍ଧି ଆମ ପାଇଁ, ଇଏ ଅଡିଟୋରିୟମର ନାଁ ବକ୍ସି ଜଗବନ୍ଧୁଙ୍କ ନାଁରେ ନାମିତ କରାଯିବ। ଏଇଟା ସବୁଠୁ ଗୋଟେ ବଡ଼ ଉପଲବ୍ଧି। ଦେଖନ୍ତୁ, ବିଶ୍ୱ ମୁଁ 100% ହେଲେ ଖୁସି, ଏଥିରୁ ଯଦି 10 ଜଣ ଉଦ୍ୟମୀ ହେବେ ତେବେ ଯାଇକି ମୁଁ ଖୁସି ହେବି। ଏଠିକାର ପିଲାମାନେ କେବଳ ଆମ ଓଡ଼ିଆ ପିଲାମାନେ କେବଳ ଛୋଟ ମୋଟ ଚାକିରିରୁ ବାହାରକୁ ଯିବା ପାଇଁ ପଡ଼ିବ, ଆମକୁ ମାଲିକ ହେବାର ମନୋବୃତ୍ତି, କାହାର ସେବା କରିବାଟା ଭଲ କାମ, କିନ୍ତୁ ଧୀରେ ଧୀରେ ଉଦ୍ୟମୀ ହେବା ପାଇଁ ପଡ଼ିବ। ଆମ ଓଡ଼ିଆ ଜାତି ଗୋଟେ ମୂଳତଃ ଉଦ୍ୟମୀ ଜାତି, ନହେଲେ ଆମ ସମାଜ ଯଦି ସମ୍ପନ୍ନତା ନଥାନ୍ତା ତାହେଲେ ଏ ଯେଉଁ କାହାଣୀ ଅଛି ଯେ ସାତ ଦରିଆ ପାର କରିକି ଆମେ ଯାଇଥିଲେ ବାଣିଜ୍ୟ କରିବା ପାଇଁ, ସମ୍ପନ୍ନତା ଆମେ ଆଣିଥିଲେ, ପୁରୀ କୋଣାର୍କ ଲିଙ୍ଗରାଜଙ୍କ ଭଳିଆ ଏଡ଼େ ବଡ଼ ବଡ଼ ମନ୍ଦିର କେମିତି ତିଆରି ହେଲା, ଯଦି ଆମ ସମାଜରେ ସମ୍ପନ୍ନତା ନଥାନ୍ତା। ଓଡ଼ିଶାରେ ଆଉଥରେ ସମ୍ପନ୍ନତା ଆଣିବା ପାଇଁ ପଡ଼ିବ। ଇଏ ପ୍ରଶିକ୍ଷଣ କେନ୍ଦ୍ର ଓଡ଼ିଆ ପିଲାଙ୍କୁ ଆତ୍ମବିଶ୍ୱାସରେ ଭରୁ, ସମ୍ପନ୍ନତା ଆଣୁ। आप सबका SDI भुवनेश्वर की तरफ से धन्यवाद ज्ञापन करता हूं और ऐसा करते हुए मैं बेहद सम्मानित महसूस कर रहा हूं। हम अपने मुख्य और सम्मानित अतिथि श्री धर्मेंद्र प्रधान के विशेष आभारी हैं, जिन्होंने इस कार्यक्रम के लिए अपना बहुमूल्य समय दिया और इस अवसर की शोभा बढ़ाई।